ଦେଖନ୍ତୁ, ଦୁଃଖ ଆଉ ପରିତାପର ବିଷୟ ଯେ ଜଣେ ଝିଅ ମରିଛି, ତାଙ୍କ ମାଆ ତାକୁ ନ୍ୟାୟ ଦେବା ପାଇଁ ପୁରା 6 ଦିନ 6 ରାତି ଏଠି ଅକ୍ଷୟ ଅପେୟାରେ ବସିଛନ୍ତି। ଏ କଥାକୁ ଦଳ ହୃଦବୋଧ କଲା ଏବଂ ଏ ସମ୍ବେଦନଶୀଳ ଘଟଣାକୁ ଆମେ ମାନେ ନିଶ୍ଚିତ ରୂପେ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିଛୁ ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ମାନେ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଆସି ରୁଚିକା ମହାନ୍ତିଙ୍କ ମାଆଙ୍କୁ ଭେଟି ସମବେଦନା ଜଣାଇଲି ଏବଂ ତାକୁ ମଧ୍ୟ ଆମେ ଦଳ ତରଫରୁ ପୁରା ସହଯୋଗ ଆମର ରହିବ ସେ ପ୍ରତିଶ୍ରୁତି ମଧ୍ୟ ଦେଲି। ଆମ ଦ୍ୱାରା ଆଗକୁ ଯାହା କରିବାର ହୋଇପାରିବ ଆମେ ନିଶ୍ଚିତ ରୂପେ କରିବୁ। ଦୁଃଖର କଥା ଯେ ଏଇଠୁ ମାତ୍ର 4 କିଲୋମିଟର ନବୀନ ନିବାସ, ନବୀନ ବାବୁ ପୋପ୍କୁ ଭେଟିବା ପାଇଁ ଯାଉଛନ୍ତି, ସାରା ଦୁନିଆ ଭେଟି ପାରୁଛନ୍ତି, କିନ୍ତୁ ଗୋଟେ ମାଆ ତା ଝିଅକୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ କରୁଛି ଏଠି ଆସିପାରିଲେ ନାହିଁ। କି ସରକାରୀ ଦଳ ତରଫରୁ ନା ବିଧାୟକ ନା ମେୟର ନା ମନ୍ତ୍ରୀ କେହି ବି ଜଣେ ଆସିକି ଜଣେ ମାଆ ଭୋକ ଉପାସରେ ପଡ଼ିଛନ୍ତି ଏଠି ଆସିକି ଦେଖିଲେ ନାହିଁ। ଏଭଳି ଏକ ଅମାନବୀୟ ଘଟଣା ବୋଧହୁଏ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁଭଳି ଭାବରେ ଏମାନେ ଘଟଣାଟିକୁ ଗୋଟେ ଚକ୍ରାନ୍ତ କରି ଅଲଗା ରୂପ ଦେବାକୁ ଚାହୁଁଛନ୍ତି, କେହି ନ ଆସିବା, ନବୀନ ବାବୁଙ୍କର ନିରବତା, ଇଏ ସିଧା ସିଧା ଦର୍ଶାଉଛି କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସରକାରୀ ଦଳରେ ଏଥିରେ ସମ୍ପୃକ୍ତି ନାହିଁ। ତ ଇଏ ସବୁଠୁ ବଡ଼ ପ୍ରଶ୍ନ, ତେଣୁକରି ଇଏ ସବୁ ଜିନିଷରୁ ଆଡ଼ୁ ମାନେ ଏ କଥା ଉପରେ ସେତେବେଳେ ପର୍ଦ୍ଦା ଉଠିବ ଯେତେବେଳେ ଦୋଷୀକୁ ଧରିକି ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ନିଆଯିବ, ସେତେବେଳେ ଜଣାପଡ଼ିବ ଦୋଷୀ କିଏ। ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି ବୋଲି ତାଙ୍କ ମାଆ ଦାବି କରୁଛନ୍ତି, ସେ 3 ଜଣଙ୍କୁ ଧରିବାରେ ସରକାର ଏପର୍ଯ୍ୟନ୍ତ ବିଳମ୍ବ କାହିଁକି କରୁଛନ୍ତି, ସେ ଆହୁରି ଏକ ବିରାଟ ପ୍ରଶ୍ନ। ଆଗରୁ ତମାମ ଘଟଣା ଘଟିଛି ମହିଳାଙ୍କ ସହିତ, ସରକାର ବିଭିନ୍ନ ବାହାନାରେ ସେସବୁ ଘଟଣାକୁ ଚାପି ଦେଇଛନ୍ତି। ଆମେ ଦାବି କରୁଛୁ ଏ ଘଟଣାକୁ ସେଇଭଳି ଭାବରେ ନ ଚାପି ଦୋଷୀକୁ ସାମ୍ନାକୁ ଆଣୁଛୁ ଏବଂ ତାଙ୍କ ପାଇଁ ଦଣ୍ଡବିଧାନ କରନ୍ତୁ।